ଆଜ୍ଞା, କେବଳ ବ୍ରହ୍ମଗିରି ମାଟି ନାହିଁ, ସମଗ୍ର ଓଡ଼ିଶାରେ ଲୁଲୁ ପ୍ରେମୀ ଏବଂ ଲୁଲୁ ପରିବାର ବର୍ଗ ଝୁରୁଛନ୍ତି ଆଜି ପର୍ଯ୍ୟନ୍ତ। 7 ବର୍ଷ ବିତିଗଲା, ଚାହୁ ଚାହୁ ଜଣା ପଡ଼ିଲା ନାହିଁ କୋଉଠି ସେ ସମୟ ଗଲା। ଯେମିତିକି ସମସ୍ତେ ଜାଣିଛନ୍ତି, ବାବା ଥିଲେ ସାଲିସ ବିହୀନ ନେତା ଏବଂ ଯୁବ ଛାତ୍ରର ପ୍ରତୀକ। ଆଜି ବି ଯୁବ ଛାତ୍ର ସଂଗଠନ ତାଙ୍କ ଠାରୁ ପ୍ରେରଣା ନେଉଛନ୍ତି ଏବଂ ତାଙ୍କ ନୀତି ଆଦର୍ଶରୁ ଗଢ଼ା ଅନେକ ଲୋକ ଆଜି ବି ଲିଡରସିପ୍ ନେଇକି ଦଳଗତ ନିର୍ବିଶେଷରେ ସମାଜର କଲ୍ୟାଣ ପାଇଁ ଏବଂ ସମାଜର ବିକାଶ ପାଇଁ କିଛି ନା କିଛି ଅବଦାନ ତାଙ୍କ ରହୁଛି। ଆଜି ବ୍ରହ୍ମଗିରି ସମେତ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ବାବାଙ୍କ ପାଇଁ କିଛି ନା କିଛି ପ୍ରୋଗ୍ରାମ ହେଇଛି। କେଉଁଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ତ କେଉଁଠି ଅନାଥାଶ୍ରମରେ କିମ୍ବା ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ, ଫଳ ବଣ୍ଟନ ଏବଂ ତାଙ୍କ ସବୁ ଶୁଭେଚ୍ଛୁ ଏବଂ ତାଙ୍କ ପରିବାରବାସୀ, ତାଙ୍କ ପରିବାର ଲୋକେ ସମସ୍ତେ କିଛି ନା କିଛି ବାବାଙ୍କୁ ମନେ ପକେଇକି ସମାଜ ପ୍ରତି କିଛି ଭଲ କାର୍ଯ୍ୟ କରିକି ତାଙ୍କୁ ଟ୍ରିବ୍ୟୁଟ୍ ପେ କରୁଛନ୍ତି। ଆଜି ଯଦି ଗୋଟେ ପଦ କହିବାର ଅନୁମତି ଅଛି, ତାହେଲେ କହିବାକୁ ଚାହିଁବି, ତୁମ ବିଷୟରେ କ'ଣ ଏମିତି କହିବି ଯୋଉଟା କି ଆଗରୁ କୁହାଯାଇ ନାହିଁ। ତୁମ ଯିବା ଦିନ ଠାରୁ ପ୍ରତ୍ୟେକ ଦିନ ବିତେ ତୁମ ଫଟୋ ଗୁଡ଼ିକୁ ଚାହିଁ ରହି, ଆଜି ବି ତୁମ ଆବାଜ ଶୁଣିବା ପାଇଁ ତୁମ ପୁରୁଣା ଇଣ୍ଟରଭ୍ୟୁ ସବୁ ଦେଖେ, କିନ୍ତୁ ବୁଝି ସାରିଛି ତୁମ ଏ ଝିଅ ଫେରିବ ନାହିଁ। ତୁମେ ମୋ ପାଖକୁ ମୁଁ ଡାକ ପକାଏ ଯେତେ, ବାବା ଯୋଉଠି ବି ଅଛନ୍ତି ଆଶା କରୁଛି ଖୁସି ଅଛନ୍ତି, ଭଲରେ ଅଛନ୍ତି ଏବଂ କିଛି ନା କିଛି ମାତ୍ରାରେ ଗର୍ବ ଅନୁଭବ କରୁଛନ୍ତି, ସେଇଆ ମୋର ଆଶା ରହିବ। ଝିଅ ହିସାବରେ ମୋର ସବୁବେଳେ ଏହା ହିଁ ଆଶା ରହିବ ଆଉ ଏହା ହିଁ ପ୍ରଚେଷ୍ଟା ରହିବ କି ବାବାଙ୍କ ନାଁ କେମିତି ଆହୁରି ଆଗକୁ ନେଇକି ଯିବି, ବାବାଙ୍କ ନାଁ କେମିତି ବଞ୍ଚେଇ ରଖିବି ଏବଂ ତାଙ୍କ ଶ୍ରାଦ୍ଧବାର୍ଷିକ ଏବଂ ଜନ୍ମ ଜୟନ୍ତୀ ଏଇ 2ଟି ଅବସରରେ ମୁଁ ନିଜେ ମଧ୍ୟ ଶପଥ ନିଏ କି ବାବାଙ୍କ ନାଁକୁ କେମିତି ବଞ୍ଚେଇ ରଖିବାର ଅଛି। ଯେଉଁ ଅଗ୍ନି ସେ ବହୁତ ବର୍ଷ ଆଗରୁ ଯେ ତାଙ୍କ ଛାତ୍ର ଜୀବନ ଆରମ୍ଭରେ ଲଗେଇଥିଲେ, ସେଇଟାକୁ କେମିତି ବଜାୟ ରଖିବାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।